ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଗୋଟେ ଛୋଟ ଗାଁ ଝାରପଡ଼ା। ସେଠାରେ ବସୁଥିଲେ ଜଣେ ସରଳ ପରିଶ୍ରମୀ କୃଷକ ମାଧବ। ସକାଳ ହେଲେ ପୂର୍ବ ଦିଗରୁ ତପ୍ନୀୟ ସୂର୍ଯ୍ୟ ଉଠିବା ପୂର୍ବରୁ ସେ ତାଙ୍କ ହଳ ବୃଷ ନେଇ କ୍ଷେତକୁ ଯାଇ ପହଞ୍ଚୁଥିଲେ। ମାଧବଙ୍କ ପାଖରେ ବଡ଼ ଜମି ନଥିଲା। କାଳିଆ କାର୍ଡର ଛୋଟ ଲାଭ ଏବଂ ନିଜର ପରିଶ୍ରମ, ସେଇ ଥିଲା ତାଙ୍କ ଶକ୍ତି। ବର୍ଷା ସମୟରେ ସେ ଧାନ ଚାଷ କରୁଥିଲେ। ଋତୁ ବଦଳିଲେ ତିଲ, ମୁଗ, କଞ୍ଜି। ପ୍ରତିଟି ବିଆଁ ସେ ମାଟିରେ ପକାଇବା ସମୟରେ ଭଗବାନଙ୍କୁ ଗୋଟେ କଥା କହୁଥିଲେ, "ଏବାରେ ମୋ ଫସଲକୁ ରକ୍ଷା କରିବ।" କିନ୍ତୁ ସେ ମଷ୍ଟର ବର୍ଷା ଗାଁକୁ ମାରିଦେଲା। 3 ଦିନର ଅତିବର୍ଷାରେ ମାଧବଙ୍କ ଧାନ କ୍ଷେତ ପାଣିରେ ଡୁବିଗଲା। ଘରକୁ ଫେରିଲେ ସେ ଦୁଃଖରେ ଚୁପଚାପ ବସି ରହିଲେ। ସତୀ, ଲୁଚୁଆ, ପିଲାମାନେ, ସବୁଠି ଭୟ। ଏବେ କେମିତି ହେବ? 2 ଦିନ ଭାବିଥାଇ ସେ ନିର୍ଦ୍ଧାରଣ କଲେ, ହାରିବି ନାହିଁ। ମାଟି ମୋତେ କେବେ ଛାଡ଼ି ଦେଉନି, ମୁଁ ମଧ୍ୟ ମାଟିକୁ ଛାଡ଼ିବି ନାହିଁ। ଗାଁର ବୃଦ୍ଧମାନଙ୍କ ପରାମର୍ଶରେ ସେ ଅନ୍ୟ ଫସଲ, ସବଜି ଓ ତରକାରୀ ଚାଷ ଆରମ୍ଭ କଲେ। ଟମାଟୋ, ବାଇଗଣ, ଲାଉ, ଭେଣ୍ଡି ସବୁ ନୂଆ ଆଶା ନେଇ ଅଙ୍କୁରିଲା। ସେ ପ୍ରତି ଗଛକୁ ନିଜ ସନ୍ତାନ ଭଳି ସାଧୁଥିଲେ। 3 ମାସ ପରେ ସେଇ ହାରାଯାଇଥିବା ଆଶା ପୁଣି ଆକାଶକୁ ଉଡ଼ିଲା। ସବଜି ଏତେ ହେଲା ଯେ ପ୍ରତିଦିନ ସେ ସମ୍ବଲପୁର ମାର୍କେଟକୁ ନେଇ ଯାଉଥିଲେ। ଟଙ୍କା ମିଳିଲା, ଘରେ ହସ, ଆଶା ଓ ନୂଆ ସ୍ୱପ୍ନ ଫୁଟି ଉଠିଲା। ଆଜି ମାଧବକୁ ଗାଁରେ ଛୋଟ ଉଦ୍ୟମୀ କୃଷକ ବୋଲି ଡାକାଯାଏ। ସେ ଅନ୍ୟ କୃଷକମାନଙ୍କୁ ମଧ୍ୟ ଶିଖାଇ ଦେଇଛନ୍ତି, କୃଷକ ହାରେ ନାହିଁ, ମାଟି ହାରେ ନାହିଁ। ପ୍ରୟାସ କର, ଅନ୍ନ ଓ ଆଶା ଦୁହିଁ ଉପଜିବ। ଏହି ପରିକରେ ଗୋଟେ ସରଳ ଓଡ଼ିଆ କୃଷକ ନିଜ ପରିଶ୍ରମ ଓ ସାହସରେ ନିଜ ଘର, ନିଜ ଜୀବନ ଓ ନିଜ ଗାଁକୁ ପୁଣି ଦଣ୍ଡାଉଛନ୍ତି।